చిన్న గిలసిని ప్రభుకం లేరాజే తుయి గిరిసి కేనతో అలియో చుసి కేగో భగనే బనౌడై ఘంటి హెవ్ వచ్చి నొదరే ముగిచి తమ పదే అచ్చి ధ్యాయి ఘనమ భక్తి మా ఘనమ భక్తి ఘటాయి మూతి మా హృదయ పద దేవు ନଦୀ ବହିଯାଏ ତର ଧାର ଅଟୁ ଭୟଙ୍କାରୀ ମା ଅଟୁ ଭୟଙ୍କାରୀ ସଙ୍କଚ କରାରୀ ମା ମହିମା ଧନ୍ୟ ତୋହର ଚୈତ୍ର ମାସରେ ପର୍ବ ଅଟେ ତର ଚାରି ଯେ ମଙ୍ଗଳ ବାର ହଜାର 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 ଭକ୍ତ ଆସନ୍ତି ତୋର ଛାମୁର ଛେନାପଣା ଭଳି ନବାତ କଦଳୀ ଅନେକ ଭଗଲ ଗାନ୍ତି ଛେଦ ପାଇଲେଶ ମା ଛେଦ ପାଇଲେଶ ଆଣିଣ ବିଶେଷ ମା ଛାମୁରେ ଛେଦ ପକାଇ ଜଗତ ମହିନୀ ମହିମା ଧନ୍ୟ ତ ହର ଯଥେଷ୍ଟି ରାମେୟା ମା ଯଥେଷ୍ଟି ରାମେୟା ପାବଛ କରିଛି ମା ସାଫଲ୍ୟ ଜନ୍ମ ତାହାର ଅଛି ମିଶି କରି ଧନ୍ୟ ସେ କଟା ପଥର ଝାଳ ଯାଏ ଗଳି ମା ଝାଳ ଯାଏ ଗଳି ଓଇ ଗହଳି ମା ନାହିଁ କିଛି ପାର ଛାମୁଣ୍ଡିଆ ହୋଇ ଏ ଲୁହା ଖାଡ଼ି ତହିଁ ଛାମୁଣ୍ଡିଆ ହୋଇ ଅଛି ତ ଚୌପା ତର ଘଣ୍ଟି ମାଳ ଘଟି ମାଳ ଘଟି ଘଟି ମା ବାଜଣା ବାଜେ ନିଶାରେ ହେଉ ବାହାର ଡାକ ତିନି ଡାକ ମା ଡାକ ତିନି ଡାକ ଯେ ଶୁଣନ୍ତି ଲୋକ ମା ପ୍ରାଣକୁ ସୁଖୁ ତାହାର
ठाकुर।